ରାଜ୍ୟ ପରିବହନ ନିଗମ ପକ୍ଷରୁ ସଡ଼କ ସୁରକ୍ଷା ମାସ ଚାଲିଛି। ପରିବାର ରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଛାତ୍ର ଓ ଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ରାଜନଗର। ଆଜି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ରାଜନଗର ବ୍ଲକ ମୁଖ୍ୟାଳୟଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିବା ବେଳେ, ସେପଟେ ରାଜନଗର ତହସିଲଦାର ଶ୍ରୀ ଅଜୟ କୁମାର ମହାନ୍ତି, ନୂତନ ବିଡ଼ିଓ ସୌମେନ୍ଦ୍ର ପଣ୍ଡା, ଥାନା ଅଧିକାରୀ ଅଜୟ କୁମାର ଜେନା, ଓଡ଼ିଶା ରାଜ୍ୟ ପରିବହନ ନିଗମର କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମ୍ୟାନେଜର ଶ୍ରୀ ଶଶିକାନ୍ତ ସାହୁ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଭାବେ ପରିଚାଳନା କରୁଥିଲେ। ତା ସହିତ ରାଜନଗର ସରକାର ବସ୍ଷ୍ଟାଣ୍ଡର ରାଜନଗର ବ୍ଲକ ସୁପରଭାଇଜର ବଂଶୀଧର ରାଉତ ସମେତ ତାଙ୍କ ସମସ୍ତ କର୍ମଚାରୀମାନେ ହେଲେ ଚକ୍ରଧର ଦାସ, ଚବିଲତା ନାୟକ, ଶ୍ରୀକାନ୍ତ କୁମାର ମଲ୍ଲିକ, ଧୂଳିଆ ଗୋପାଳ ଚନ୍ଦ୍ର ପ୍ରଧାନ, ହିରଣ୍ୟ ପାଢ଼ୀ, ଶରତଚନ୍ଦ୍ର ରାଉତ, ସତ୍ୟବ୍ରତ ରାଉତ, ହରିହର ପ୍ରଧାନ, ଲମ୍ବାଧର ମଲ୍ଲିକ, ଅନନ୍ତ ପ୍ରଧାନ ସହଯୋଗ କରିଥିଲେ। ତେବେ ଆଜି ଏହି ମହାନ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ରାଲି ରାଜନଗର ବସ୍ ଷ୍ଟାଣ୍ଡରୁ ବାହାରି ତ୍ରିନାଥ ବଜାର ଓ ପୋଲ ପାଖ ଏବଂ ରାଜନଗର ମୁଖ୍ୟ ବଜାର ଅତିକ୍ରମ କରି ବାଇପାସ୍, ବ୍ୟାଙ୍କ ଛକ ହୋଇ ଶେଷରେ ବସ୍ ଷ୍ଟାଣ୍ଡରେ ହିଁ ପହଞ୍ଚି କାର୍ଯ୍ୟକ୍ରମ ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନୁଜ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍। ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର ଏଜୁକେସନ୍ ଅନର୍ସ ଛାତ୍ର ଅଟୁ। ଏଠି ଆମ କଲେଜରେ ବହୁ ସଂଖ୍ୟକ ଛାତ୍ର ଓ ଛାତ୍ରୀ ଉପସ୍ଥିତ ଅଛୁ, କାରଣ ଏହାର ବହୁତ ବଡ଼ ପ୍ରୟାସ ଅଛି। ଆଉ ଏ ବର୍ଷକୁ ବର୍ଷ ଯେମିତି ସଡ଼କ ଦୁର୍ଗ ସଡ଼କ ମାନେ ଯେମିତି ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସେପରି ଲୋକଙ୍କର ଆବଶ୍ୟକତା ପୂରଣ ପାଇଁ ଯାନ ମଧ୍ୟ ସୃଷ୍ଟି ହେଉଛି। ସେଇ ଯାନରେ ବହୁତ ଦୁର୍ଘଟଣା ଘଟୁଛି। ବହୁତ କାରଣ ଯଥା କି ମଦ ପିଇ ଗାଡ଼ି ଚଲାଇବା, ଜୋର କରିବା, ଜୋର ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ନ ପିନ୍ଧି କରିବା, ଏମିତି ଅନେକ କାରଣ ଯୋଗୁଁ ଆମର କ୍ଷତି ହେଉଛି, ଯାହାଦ୍ୱାରା ଆମର ଖାଲି ଲସ୍ ହେଇ ଚାଲିଛି। ଯାହାଦ୍ୱାରା ଆମେ ଆକୁ ରୋକିପାରିଲେ ଆମର ଆମ ଦେଶ ଭାରତର ଗୋଟେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ। ଆଜିର ଏଇ ଯେଉଁ ଯେଉଁଟା ହେଇଛି, ସେଟା ହେଉଛି ଜନସାଧାରଣଙ୍କ ପାଇଁ ଏକ ସଚେତନତା। ଦିନକୁ ଦିନ ସଡ଼କ ସୁରକ୍ଷା, ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟିଛି, ତାକୁ ପ୍ରତିରୋଧ କରିବା ପାଇଁ ଏହା ଏକ ହେଉଛି ସଫଳ ପ୍ରୟାସ। ବୃନ୍ଦା, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଦିନକୁ ଦିନ ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ବଢ଼ୁଛି, ତାର ଛୋଟ ପ୍ରୟାସ ପାଇଁ ଆମ କଲେଜ ତରଫରୁ ଛୋଟ ସୂଚନାଟିଏ ଦିଆଯାଇଛି।